ଜୟ ଜଗନ୍ନାଥ। ମହାଶିବରାତ୍ରି କାହିଁକି ପାଳନ କରାଯାଏ? ଏହା ପାଳନ କରିବା ଦ୍ୱାରା ଆମର କ'ଣ ଉପକାର ମିଳିଥାଏ? ତା ସହିତ ଆମେ ଏଇ ଶିବରାତ୍ରି କିପରି ପାଳନ କରିବା ତା ପ୍ରତି ମଧ୍ୟ କିଛି ଟିପ୍ସ ଅଛି, ଦୟାକରି ଦେଖନ୍ତୁ। ନମସ୍କାର। ଏକରେ ଉପବାସ ଯେତେବେଳେ ରଖିବା ଆମେ ଭଗବାନ ଶିବଙ୍କୁ ଧ୍ୟାନ କରିକି ଶରୀର ଶୁଦ୍ଧି ହୋଇଥାଏ ଓ ମନ ପବିତ୍ର ହୋଇଥାଏ। ଏହା ଇଚ୍ଛା ଶକ୍ତି ବଢ଼ାଇବା ସହିତ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଜାଗୃତ କରିଥାଏ। 2 ନମ୍ବର, ବେଲପତ୍ର ଅର୍ପଣ କରିବା ଦ୍ୱାରା ଶିବଲିଙ୍ଗ ଉପରେ ତାହେଲେ ଆମକୁ ବହୁତ ଖୁସି ମିଳିଥାଏ। ଏହା ସହିତ ଆମର ସୁଖ ଶାନ୍ତି ବଢ଼ିବା ସହିତ ଦୋଷ ନାଶ ହୋଇଥାଏ। ମନୋକାମନା ପୂରଣ ହେବା ସହିତ ଘରେ ସୁଖ ସମୃଦ୍ଧି ଆଣିଥାଏ। 3 ନମ୍ବରରେ ରାତିରେ ଜାଗରଣ ଯଦି କରୁଛନ୍ତି ମହାଶିବରାତ୍ରିରେ, ତାହେଲେ ଭଗବାନ ଶିବଙ୍କର ନାମ ସ୍ମରଣ କଲେ ପାପ କ୍ଷୟ ହେବା ସହିତ ଏହା ଆତ୍ମିକ ଶକ୍ତି ବଢ଼ାଇବା ଓ ଜୀବନରେ ଶୁଭ ଫଳ ଆଣିଥାଏ। 4 ନମ୍ବର, ଓଁ ନମଃ ଶିବାୟ ଜପ କରନ୍ତୁ। ଏହି ମନ୍ତ୍ର ଜପ କଲେ ମନ ଶାନ୍ତ ହୁଏ, ଭୟ ଦୂର ହେବା ସହିତ ଧନ, ସ୍ୱାସ୍ଥ୍ୟ ଓ ସଫଳତା ମିଳିଥାଏ। ଏହି ସବୁ ଟିପ୍ସ ଧ୍ୟାନର ସହିତ ଦେଖନ୍ତୁ ଏବଂ ଶିବରାତ୍ରି ଆପଣଙ୍କର ଶୁଭମୟ ହେବ। ଶିବଲିଙ୍ଗରେ ଜଳ ଅଭିଷେକ କରନ୍ତୁ। ପବିତ୍ର ଜଳ ଦେଇ ଅଭିଷେକ କଲେ ଦୁଃଖ ଦୂର ହେବା ସହିତ ପାପ ନାଶ ହୋଇଥାଏ, ଜୀବନରେ ଶାନ୍ତି ଆସିଥାଏ। 6 ନମ୍ବର, ଆମେ ଯଦି କ୍ଷୀର ଅର୍ପଣ କରନ୍ତି ଭଗବାନ ଶିବଙ୍କୁ, ତାହେଲେ କ୍ଷୀର ଦେଲେ ମାନେ ଆମକୁ ଶାନ୍ତି, ସ୍ୱାସ୍ଥ୍ୟ ଓ ସମୃଦ୍ଧି ମିଳିଥାଏ। ପରିବାରରେ ସ୍ନେହ ବଢ଼ିଥାଏ, ଦୁଃଖ ଦୂର ହୋଇଥାଏ। 7 ନମ୍ବର, ଯଦି ଆମେ ମହୁ ଅଭିଷେକ କରନ୍ତି ତାହେଲେ ଜୀବନର ମାଧୁର୍ଯ୍ୟ ଓ ଆଶେ ଓ ସମ୍ପର୍କରେ ସୁମଧୁର ହୋଇଥାଏ। 8 ନମ୍ବର, ଯଦି ଆମେ ଭଗବାନ ଶିବଙ୍କର ଧ୍ୟାନ କରନ୍ତି ମନ ଶାନ୍ତି ହେବା ସହିତ ଚିନ୍ତା ଦୂର ହୋଇଥାଏ। ଆଧ୍ୟାତ୍ମିକ ଶକ୍ତି ଆମକୁ ବଢ଼ିଥାଏ। 9 ନମ୍ବରରେ ଏହି ଦିନ ଦୀପ ଜ୍ୱଳନ କରନ୍ତୁ। ଦେଖିବେ ଭଗବାନ ଶିବଙ୍କ ଆଗରେ ଆମେ ଦୀପ ଯଦି ଜାଳିବା ତାହେଲେ ଅନ୍ଧକାର ଦୂର ହେବା ସହିତ ଜୀବନରେ ଆଲୋକ ଆସିଥାଏ। 10 ନମ୍ବରରେ ଏହି ଦିନ ଆପଣ ଯେତିକି ହଉ ଦରିଦ୍ରଙ୍କୁ ଦାନ କଲେ ପୁଣ୍ୟ ବଢ଼ିଥାଏ, ପାପ କ୍ଷୟ ମଧ୍ୟ ହୋଇଥାଏ, ଭାଗ୍ୟ ଶୁଭ ଦେଇଥାଏ। 11 ନମ୍ବର, ଏହି ଦିନ ଫଳାହାର କରନ୍ତୁ। ଉପବାସ ସମୟରେ ଫଳ, କ୍ଷୀର ଓ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କଲେ ଶରୀର ହାଲକା ରହେ, ମନ ଧ୍ୟାନ ଏକାଗ୍ରତା ହୋଇଥାଏ। ଏହା ଶରୀରକୁ ଶୁଦ୍ଧ କରିବା ସହିତ ଆତ୍ମିକ ଶକ୍ତି ବଢ଼ିଥାଏ ଓ ଭକ୍ତି ଭାବକୁ ଦୂର କରେ। 12 ନମ୍ବର, ଭଗବାନ ଶିବଙ୍କର ଚାଳିଶା ବା ଶିବ ସ୍ତୋତ୍ର ପାଠ କଲେ ଭୟ ଦୂର ହୁଏ ଓ ମନ ଆତ୍ମବିଶ୍ୱାସ ଜନ୍ମ ହୋଇଥାଏ। ନିୟମିତ ଏହି ପାଠ ଜୀବନର ବାଧା ଦୂର କରି ଶିବଙ୍କର କୃପା ଓ ସୁରକ୍ଷା ପ୍ରଦାନ କରିଥାଏ। ପବିତ୍ର ଚିନ୍ତା ରଖିବା। ଏହି ପବିତ୍ର ରାତିରେ ମନରେ ଖରାପ ଚିନ୍ତା ରଖିବା ଉଚିତ ନୁହେଁ। ସକାରାତ୍ମକ ଭାବନା, ଶୁଭ ଇଚ୍ଛା ଓ ଦୟା ଭାବ ମନରେ ରଖିଲେ ପବିତ୍ର ମନ ହୋଇଥାଏ, ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଜାଗୃତ ହୋଇଥାଏ। ଏହି ସବୁ ଟିପ୍ସ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଆହୁରି ଭଲ ଭଲ ଜିନିଷ ସବୁ ଅଛି, ଭିଡ଼ିଓଟି ପୁରା ଦେଖନ୍ତୁ। 14 ନମ୍ବର, କ୍ରୋଧ ମନକୁ ଅଶାନ୍ତ କରିଥାଏ। ଏହି ଦିନ ଶାନ୍ତ ରହିବା ଓ ସହନଶୀଳତା ଅଭ୍ୟାସ କରିବା ଉଚିତ। ଏହା ମନକୁ ସ୍ଥିର କରି ଭକ୍ତି ଭାବ ବଢ଼ାଇବା ସହିତ ପରିବାରରେ ସମ୍ମିଳନୀ ଶାନ୍ତି ଓ ରଖିଥାଏ। 15 ନମ୍ବର, ସତ୍ୟ ଓ ସଦାଚାର ପାଳନ, ସତ୍ୟ କଥା କହିବା, ନୀତିମାନ ଜୀବନ ଜିଅନ୍ତୁ। ଏହା ଶିବଙ୍କର ପ୍ରିୟ ଗୁଣ। ସତ୍ୟ ଆଚରଣ ମନକୁ ହାଲକା କରିବା ସହିତ
ଜୀବନରେ ଶାନ୍ତି, ସମ୍ମାନ ଓ ଶୁଭ ଫଳ ଆଣିଥାଏ। 16 ନମ୍ବର, ଗଙ୍ଗା ଜଳ ଅର୍ପଣ। ଭଗବାନ ଶିବଲିଙ୍ଗ ଉପରେ କଲେ ଗଙ୍ଗା ଜଳ ଏହା ପବିତ୍ର ମନାଯାଇଥାଏ। ଏହା ପାପ ନାଶ କରେ, ମନକୁ ଶୁଦ୍ଧ କରିବା ସହିତ ଜୀବନରେ ଶାନ୍ତି ଓ ପବିତ୍ରତା ଆଣିଥାଏ। ଏହି ଦିନ ଆପଣ ଶିବ ପୁରାଣ କିମ୍ବା ଧାର୍ମିକ କଥା ଶୁଣିଲେ ଭକ୍ତିଭାବ ବଢ଼ିବା ସହିତ ଜୀବନର ସତ୍ୟ ଅର୍ଥ ବୁଝିବାକୁ ମିଳିଥାଏ। ଏହା ମନକୁ ଧାର୍ମିକ ଓ ସକାରାତ୍ମକ ଦିଗକୁ ନେଇଥାଏ। 18 ନମ୍ବର, ଭଗବାନ ଶିବଙ୍କର ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଦର୍ଶନ କଲେ ମନ ଶାନ୍ତ ହେବା ସହିତ ଭକ୍ତିଭାବ ଗାଢ଼ ହୋଇଥାଏ। ପବିତ୍ର ପରିବେଶ ମନକୁ ଧ୍ୟାନମୟ ମଧ୍ୟ କରିଥାଏ। ଏହାଦ୍ୱାରା ଆମକୁ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଜନ୍ମାଇଥାଏ। ଆମ ଜୀବନର ଦୁଃଖ ଦୂର ହୋଇଥାଏ, ଚିନ୍ତାମୁକ୍ତ ଆମେ ସମସ୍ତେ ହୋଇଥାନ୍ତି। ତେଣୁ ଧ୍ୟାନର ସହିତ ଭଗବାନଙ୍କୁ ଏହି ଦିନ ପ୍ରାର୍ଥନା କରନ୍ତୁ। 19 ନମ୍ବର, ଧୂପ ଓ ଦୀପ ଜ୍ୱଳନ କରିବା ଦ୍ୱାରା ପବିତ୍ର ପରିବେଶ ସୃଷ୍ଟି ହୋଇଥାଏ। ଏହା ଘରର ନକାରାତ୍ମକ ଶକ୍ତି ମଧ୍ୟ ଦୂର କରି ଶାନ୍ତି ଓ ଆଧ୍ୟାତ୍ମିକ ସକାରାତ୍ମକତା ଆଣିଥାଏ। 20 ନମ୍ବର, ପଞ୍ଚାମୃତ ଅଭିଷେକ। କ୍ଷୀର, ଦହି, ଘିଅ, ମଧୁ ଓ ଚିନି ମିଶାଇ ପଞ୍ଚାମୃତ ଦେଇ ଅଭିଷେକ କଲେ ସମୃଦ୍ଧି, ସ୍ୱାସ୍ଥ୍ୟ, ପାରିବାରିକ ସୁଖ ବଢ଼ିଥାଏ। ଭଗବାନ ଶିବ ପ୍ରସନ୍ନ ହୋଇ ଶୁଭ ମନା କରିଥାନ୍ତି। 21 ନମ୍ବର, ଭଗବାନ ଶିବଙ୍କର ଏହି ଦିନ ଶିବ ଭଜନ ଶୁଣିବା। ମହାଶିବରାତ୍ରିରେ ଶିବ ଭଜନ କିମ୍ବା ଭକ୍ତିମୟ ସଙ୍ଗୀତ ଶୁଣିଲେ ମନ ଶାନ୍ତି ଓ ଭକ୍ତିମୟ ହୋଇଥାଏ। ଏହା ଚିନ୍ତା କମାଇ ଧ୍ୟାନ ସହଜ କରେ ଓ ଆମର ଶରୀର ଭିତରେ ଆନନ୍ଦ ଓ ଆତ୍ମିକ ଶାନ୍ତି ଦେଇଥାଏ। 22 ନମ୍ବର, ଧଳା ଫୁଲ ଅର୍ପଣ। ପବିତ୍ରତା ଆଣିଥାଏ, ଶାନ୍ତିର ପ୍ରତୀକ। ଏହା ଭଗବାନ ଶିବଙ୍କୁ ଅର୍ପଣ କଲେ ମନ ଶୁଦ୍ଧ ହେବା ସହିତ ଜୀବନରେ ଶାନ୍ତି, ସନ୍ତୋଷ ଓ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। 23 ନମ୍ବର, ଶାନ୍ତ ଓ ନୀରବ ରହିବା। ଏହି ପବିତ୍ର ରାତ୍ରିରେ କମ୍ କଥା କହିବା। ନୀରବତା ଅଭ୍ୟାସ କଲେ ମନ ଶାନ୍ତ ହୋଇବା ସହିତ ନୀରବତା ଧ୍ୟାନକୁ ଗଭୀର କରିଥାଏ। ଆତ୍ମଜ୍ଞାନ ଓ ଆନ୍ତରିକତା ଶକ୍ତି ମଧ୍ୟ ବଢ଼ାଇଥାଏ। ଭଗବାନ ଶିବ ଆମକୁ ସବୁ ପ୍ରକାର ଚିନ୍ତାରୁ ମୁକ୍ତ କରିଥାନ୍ତି, ଅସୁବିଧାରୁ ମଧ୍ୟ ଦୂର କରିଥାନ୍ତି। ଏହି ଦିନଟି ଆମେ ଜାଗରଣ କରି ତାଙ୍କର ଉପବାସ କରିବା। ତାହେଲେ 24 ନମ୍ବରରେ ଚାଲନ୍ତୁ ଜାଣିବା। ଅହିଂସା ପାଳନ କରିବାକୁ, କ୍ଷତି ନ କରିବା କାହାର, କଠୋର କଥା ନ କହିବା କାହାକୁ, ଦୟାଭାବ ଦେଖାଇବା, ଏସବୁ ମଧ୍ୟ ଏହି ଦିନ ପାଳନ କରନ୍ତୁ। ତାହେଲେ ଆପଣଙ୍କର ସବୁ ମନସ୍କାମନା ଭଗବାନ ଶିବ ପୂରଣ କରିବେ। ତାହେଲେ ଆପଣମାନଙ୍କର ମହାଶିବରାତ୍ରି ଭଲରେ କଟୁ। ଓಂ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଦୟାକରି ଚ୍ୟାନେଲଟାକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଲାଇକ୍ ଓ ସେୟାର କରିବେ। ନମସ୍କାର। ଜୟ ଜଗନ୍ନାଥ।